ନମସ୍କାର ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବାସି ରୁଟିରେ ଆଉ ଗୋଟେ ସହଜିଆ ଜଳଖିଆ ବନେଇବା। ଆଉ ପୂର୍ବରୁ ମଧ୍ୟ ମୁଁ ବାସି ରୁଟିର ଗୋଟେ ଜଳଖିଆ ସେୟାର କରିଥିଲି, ଯଦି ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି ତାହେଲେ ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଅଛି, ଆପଣ ଚାହିଁଲେ ଦେଖିପାରିବେ। ତାହେଲେ ଚାଲନ୍ତୁ ଦେଖିବା। ବାସି ରୁଟିର କଟଲେଟ୍ କରିବା ପାଇଁ ଏଠି ମୁଁ ଦୁଇଟା ବଳି ଯାଇଥିବା ରୁଟି ନେଇଛି। ଏବେ ଆକୁ ଆମେ ଗ୍ରାଇଣ୍ଡ କରି ତା'ର ଚୁନା ବନେଇଦେବା। ଦେଖନ୍ତୁ ଏଠି ମୁଁ ରୁଟିକୁ ଗ୍ରାଇଣ୍ଡ କରିନେଇଛି, ଆଉ ଆକୁ ପୁରା ଚୁନା କରିନି, ଏମିତି ଟିକିଏ ଖଦଡ଼ା ରଖିଛି। ତ ଏବେ ଆମେ ଏଥିରେ ବାକି ଜିନିଷ ସବୁ ଆଡ଼୍ କରିବା। ଏଠି ମୁଁ ଦୁଇଟା ଆଳୁକୁ ସିଝେଇକି ଟିକିଏ ଚକଟିକି ନେଇଛି, ଏବେ ଆକୁ ଆମେ ଏଥିରେ ଦେଇଦେବା। ଫଳେ ଗାଜରକୁ ଗ୍ରେଟ୍ କରିକି ନେଇଛି, ଗୋଟେ ଛୋଟ ପିଆଜକୁ କାଟିକି ନେଇଛି, ଗୋଟେ କଞ୍ଚା ଲଙ୍କା ଆଉ ଛୋଟ ଖଣ୍ଡେ ଅଦାକୁ ଏଠି ମୁଁ ଛେଚିକି ନେଇଛି, କିଛି ଧନିଆ ପତ୍ର। ଏବେ ଆମେ ଏଥିରେ ହାଫ୍ ଚାମଚରୁ ବି କମ୍ ଦେଇଦେବା ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, କିମ୍ବା ଆପଣ ଯେତିକି ରାଗ ପସନ୍ଦ କରନ୍ତି ସେହି ହିସାବରେ ଦେବେ, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଗରମ ମସଲା। ଏବେ ଏଥିରେ ଦୁଇ ଚାମଚ କର୍ଣ୍ଣଫ୍ଲୋର୍ ଦେବା। ଏଠି ମୁଁ ଫାଳେ ଲେମ୍ବୁକୁ ଚିପୁଡ଼ିକି ଏଥିରେ ଦେଉଛି, ଆପଣ ଏହା ଜାଗାରେ ଆମଚୁର ପାଉଡ଼ର ମଧ୍ୟ ଦେଇପାରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆଉ ସବୁ ଜିନିଷକୁ ଗୋଳେଇ ଭଲ ଭାବେ ମିଶେଇବା। ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବେନି, ଯେହେତୁ ଏଥିରେ ଆଳୁ ପଡ଼ିଛି ତ ଏଇଟା ଭଲ ଭାବେ ମିଶିଯିବ। ଏଠି ଆମର ମିକ୍ସଚର୍ ରେଡ଼ି ହୋଇଗଲା, ଏବେ ଆମେ କଟଲେଟ୍ ବନେଇବା। କଟଲେଟ୍ କରିବା ପୂର୍ବରୁ ହାତରେ ଟିକିଏ ତେଲ ଲଗାଇ ନେବା, ଯାହାଦ୍ୱାରା ମିକ୍ସଚର୍ ହାତରେ ଲାଗିବନି। ତ ଆପଣ ନିଜ ପସନ୍ଦ ଅନୁଯାୟୀ ଯେଉଁ ସେପ୍ର ଚାହାନ୍ତି ସେହି ହିସାବରେ କରିପାରିବେ। ଏଠି ମୁଁ ଓଭାଲ ସେପ୍ରେ କରୁଛି, ତ ଏଇ ସେମ୍ ପ୍ରୋସେସ୍ରେ ବାକି ଗୁଡ଼ିକୁ ମଧ୍ୟ ବନେଇ ନେବା। ତ ଏଠି ଆମର ସବୁଯାକ କଟଲେଟ୍ ରେଡ଼ି ହୋଇଗଲା, ଏବେ ଆମେ ଏହାକୁ ଫ୍ରାଏ କରିବା। ସେଥିପାଇଁ ଏଠି ମୁଁ ଗୋଟେ ପ୍ୟାନ୍ରେ ଅଳ୍ପ କିଛି ତେଲ ଗରମ କରିନେଇଛି, ଏବେ ସେଥିରେ କଟଲେଟ୍କୁ ଦେଇଦେବା। ଏଠି ମୁଁ ଆକୁ ସାଲ ଫ୍ରାଏ କରୁଛି, ସେଥିପାଇଁ ଅଳ୍ପ ତେଲ ଦେଇଛି, ଆପଣ ଚାହିଁଲେ ଆକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଏବେ ଆକୁ ଆମେ ଏମିତି ମଝିରେ ମଝିରେ ଓଲଟ ପାଲଟ କରି ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିବା। ଏହି କଟଲେଟ୍କୁ ଆପଣ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ। ଯେଉଁମାନେ ବାସି ରୁଟି ଖାଇବାକୁ ଭଲ ପାଆନ୍ତିନି ସେମାନଙ୍କୁ ଆପଣ ଏମିତି ବନେଇକି ଦେଇପାରିବେ, ସେମାନେ ବିଲକୁଲ ବି ଜାଣିପାରିବେନି ଏଇଟା ବାସି ରୁଟିରେ ହେଇଛି ବୋଲି। ତ ଏଠି ଆମର କଟଲେଟ୍ ସବୁ ଦୁଇ ପାଖରୁ ହୋଇଗଲାଣି, ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତେବେ ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଆଉ କମେଣ୍ଟ କରି ଜଣାଇବେ ଏ ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଧନ୍ୟବାଦ।